ନମସ୍କାର। ବନ୍ଧା ହେବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାରଣ ଏବେ ଚର୍ଚ୍ଚା ରିପୋର୍ଟକୁ ନେଇ। ପୂର୍ବରୁ ଦୁଇଟି କମିଶନ ରିପୋର୍ଟ ଗାୟବ ହୋଇଯାଇଥିବା ଖବର ଏବେ ଚର୍ଚ୍ଚାରେ। ଖବରକୁ ଖୋରାକ ଯୋଗାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଖୁବ୍ ଶୀଘ୍ର ଏହି ଚୋରି ହୋଇଥିବା କମିଶନ ରିପୋର୍ଟର ତଦନ୍ତ ଆରମ୍ଭ ହେବ। ଯଦି ଏହା ପୂର୍ବ ସରକାରରେ ହୋଇଛି ତେବେ କ'ଣ ଏଥିପାଇଁ ତଦନ୍ତ ନବୀନ ନିବାସ ଯାଏଁ ପହଞ୍ଚିବ ବା ପୋଲିସ ନବୀନ ନିବାସରେ ପହଞ୍ଚିବେ? କ'ଣ ଏହା ହେବ ନା ବିଜେପି ପୁଣି ତଦନ୍ତ ଆଳରେ ପୁଣି ଲୋକ ନିରାଶ ହେବେନି ତ?